ଟେରାକୋଟାରୁ କରିହେବ ଜୀବିକା, ସ୍ୱାବଲମ୍ବୀ ହେବେ ଗାଁ ମହିଳା। ଏହି ଲକ୍ଷ୍ୟ ନେଇ ଶିଳ୍ପ ବିଭାଗ ଅନୁଦାନରେ ଆରମ୍ଭ ହୋଇଛି ଶିଳ୍ପୀ ଗ୍ରାମ ଯୋଜନା। ଏହି ଯୋଜନାର ସଫଳ ରୂପାୟନ ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହାର ଗାଁରେ ଗଢ଼ାଯାଇଛି ରୁଦ୍ରପାଳ ଟେରାକୋଟା ସ୍ୱୟଂ ସହାୟକ ଗୋଷ୍ଠୀ। ଗୋଷ୍ଠୀର ମହିଳାମାନେ ଘର କାମ ସରିଗଲା ପରେ ଗୋଟିଏ ଜାଗାରେ ଏକାଠି ହେଉଛନ୍ତି ଆଉ ଶିଖୁଛନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କୌଶଳ। ସ୍ୱୟଂ ସହାୟକ ଗୋଷ୍ଠୀର କବିତା ସାହୁ ଓ ଜୟନ୍ତୀ ବେହେରା କହନ୍ତି, ଏଠାରେ ଆମେ 6 ମାସ ହେଲା ତାଲିମ ନେଇଛୁ। ଷ୍ଟାଇପେଣ୍ଡ ବାବଦକୁ ମାସକୁ 1000 ଟଙ୍କା ମିଳୁଛି। ସରକାର ଯଦି ଆମକୁ ନୂଆ ନୂଆ ଡିଜାଇନ୍ କାମ ପାଇଁ ପ୍ରଶିକ୍ଷଣ ଦିଅନ୍ତେ ଓ ମେସିନ୍ ସହାୟତା କରିଦିଅନ୍ତେ, ତାହେଲେ ଆମେ ଏହାକୁ ମୁଖ୍ୟ ଜୀବିକା କରିପାରନ୍ତୁ। ଏଇ 6 ମାସ ନେଇ ଏତିକିଟେ ଛୋଟ କାମରେ ତ ଆମେ ପରିବାର ଚଳେଇ ପାରିବୁନୁ, ନା ଆମ ନିଜ ଖର୍ଚ୍ଚ ବି ଉଠିପାରିବନି। ସେଥିପାଇଁ ଯାଉଛି ଏଇ ଯାନିଯାତ୍ରା, ଛୋଟ ମୋଟ ଯାନିଯାତ୍ରାରେ କେତିକିଟେ ଯେ ନିର୍ଭର କରିବୁ ଆମେ, ସେଠି ଆଉ ଟିକେ ସରକାରଙ୍କୁ ଚାହୁଁଛୁ, ନିବେଦନ କରୁଛୁ ଯେ ଟିକେ ଅଧିକ ଧରଣର କେମିତି କାମଟା ଆସିବ କି କେମିତି ହେଇପାରିବ ସେଇଟାକୁ ସାହାଯ୍ୟ କରନ୍ତୁ। 15 ଜଣ ଅଛୁ ଆଉ ମୁଁ ମେମ୍ବର ଅଛି ଆଉ। 10ଟା ସେତେବେଳେ ଆସୁଛୁ, 4ଟା 4ଟା ଯାଏ ରହୁଛୁ ଆଉ। ଗୋଟେ ସାଢ଼େ ଗୋଟେ ଖାଇକି ଆସିବ, ପୁଣି ରହୁଛୁ 4ଟା 4ଟାରେ ଯାଉଛୁ, 4ଟା 5ଟାରେ ଏମିତି ଯାଉଛୁ। ହାତୀ ଘୋଡ଼ା ଆଉ ପେନ୍ ଷ୍ଟାଣ୍ଡ, ଫ୍ଲାୱାର୍ ଷ୍ଟାଣ୍ଡ ଏମିତି ସବୁ ଜିନିଷ ଆଉ। ଏଇଟା ଆମେ କିଣାକିନି କରୁଛୁ। ସରକାରକୁ ନିବେଦନ କରୁଛୁ ଆମର ଡିଜାଇନ୍ କାମ ପାଇଁ ଟିକେ କିଛି ସାହାଯ୍ୟ କରନ୍ତୁ, ମେସିନ୍ ଇଏ କରିଦେଲେ ଆମେ ଟିକେ ଅଧିକ ଉନ୍ନତ କରନ୍ତୁ ଆଉ। ପୋଡ଼ା ମାଟିରେ ତିଆରି ହେଉଛି ହାତୀ ଘୋଡ଼ା ଆଉ ହଂସ। ନିଖୁଣ ଭାବେ ପ୍ରସ୍ତୁତ ଏସବୁ ସାମଗ୍ରୀ ଉପରେ ଦିଆଯାଉଛି ରଙ୍ଗର ପ୍ରଲେପ। ଆକର୍ଷଣୀୟ ଏହି ଉତ୍ପାଦଗୁଡ଼ିକୁ ତାଲିମ ଶିବିରରେ ପ୍ରସ୍ତୁତ କରିଛନ୍ତି ମହିଳା ଦଳ। ଏହା ଏବେ ବିଭିନ୍ନ ମେଳା ଓ ଯାନିଯାତ୍ରାରେ ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଛି। ଏସବୁ ସାମଗ୍ରୀ ଜରିଆରେ ସ୍ୱାବଲମ୍ବୀ ହେବାକୁ ରୁଦ୍ରପାଳ ଟେରାକୋଟା ଗୋଷ୍ଠୀ ଆଶା ବାନ୍ଧିଥିବା ବେଳେ ସେମାନଙ୍କୁ ସରକାରୀ ସହଯୋଗ ନିହାତି ଆବଶ୍ୟକ ବୋଲି ସୂଚିତ କରାଇଛନ୍ତି ରାଜ୍ୟ କୁମ୍ଭକାର ମହାସଂଘର ସମ୍ପାଦକ ଜୟରାମ ସାହୁ। ଶିଳ୍ପୀ ଗ୍ରାମ ଯୋଜନାକୁ ଅଧିକ ସମ୍ପ୍ରସାରଣ କରିବା ସହିତ ଷ୍ଟାଇପେଣ୍ଡ ପରିମାଣ ବଢ଼ାଇବା ପାଇଁ ଦାବି କରିଛନ୍ତି ଜୟରାମ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କର, ସରକାରୀ ବିଭାଗର ଯେଉଁ ଅଫିସର ବା ଅଧିକାରୀମାନେ ଅଛନ୍ତି, ସେ ଏ ବର୍ଷ ବଜେଟ୍ରେ ଶିଳ୍ପୀ ଗ୍ରାମ ଯୋଜନା ପାଇଁ ଟଙ୍କା ମଞ୍ଜୁର କରନ୍ତୁ ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଟ୍ରେନିଂ ସେଣ୍ଟରଗୁଡ଼ିକ ପ୍ରୋତ୍ସାହିତ କରନ୍ତୁ। ଆଉ ଯେଉଁ ଟ୍ରେନିଂ ସେଣ୍ଟରକୁ ଦେଉଛନ୍ତି ସିଏ ଖୁବ ଦରମା ତାଙ୍କର କମ୍ ଷ୍ଟାଇପେଣ୍ଡକୁ ବଢ଼ାନ୍ତୁ ଏବଂ ର ମେଟେରିଆଲ୍ ବାବଦରେ ଯେଉଁ ଖର୍ଚ୍ଚ ତାକୁ ବି ବଢ଼ାନ୍ତୁ, ନଚେତ ଏମାନେ ଏତିକିରେ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରିପାରିବେ ନାହିଁ। ସେମାନେ 10ଟାରୁ ଆସିକି 5ଟା ପର୍ଯ୍ୟନ୍ତ ନିକିମା ହେଇକି ରହୁଛନ୍ତି, ଖଟୁଛନ୍ତି ଦିନମାନ। 1000 ଟଙ୍କାରୁ ତାଙ୍କ ଷ୍ଟାଇପେଣ୍ଡକୁ 2000 ଟଙ୍କା କରାଯାଉ, ଯାହାଫଳରେ କି ସେମାନେ କିଛି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ ଏବଂ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ତିଆରି ହେଉଛି ତାକୁ ବଜାରରେ ବିକ୍ରି କରିକି ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତାଲିମ ସହିତ ବଜାର ସଂଯୋଗୀକରଣ ଓ ଯନ୍ତ୍ରପାତି ସହିତ ଆର୍ଥିକ ପ୍ରୋତ୍ସାହନ ଠିକ୍ ଭାବେ ମିଳିଲେ ସ୍ୱାବଲମ୍ବୀ ଓ ସଶକ୍ତ ହୋଇପାରିବେ ଗାଁ ମହିଳା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।